ଏବେ ଆମ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଜୀଙ୍କ ପାଖକୁ ଇଏ ରିପୋର୍ଟ ଆଇଛି କି ଏବେ ଆଉ 31ଟା ନ୍ୟୁ ଡିଷ୍ଟ୍ରିକ୍ଟ ହେବା ପାଇଁ ଆଉ 66ଟା ସବ୍ ଡିଭିଜନ୍ ହେବା ପାଇଁ। ତ ଏସବୁ ଜାଗା ସବୁ କେଉଁ କେଉଁ ଜାଗା, ଆମେ ଏବେ ଦେଖିବା। ତ Revenue and Disaster Management Minister ଯିଏ ସୁରେଶ ପୂଜାରୀ ଅଛନ୍ତି, ତାଙ୍କ ପାଖକୁ ଏକ ନୋଟିସ୍ ମାନେ ଏମିତି ଆସିଛି କି 31ଟା ଡିଷ୍ଟ୍ରିକ୍ଟ ହେବା ପାଇଁ। ତ କେଉଁ କେଉଁ ସବୁ ଜାଗା? ପ୍ରଥମେ ସେ କହୁଛି ଗଞ୍ଜାମ। ଗଞ୍ଜାମଟା ଡିଭାଇଡ଼ ହେଇକି ପାଞ୍ଚଟା ଡିଷ୍ଟ୍ରିକ୍ଟ ହେବାକୁ, ଯେଉଁଟାକି ଘୁମୁସର, ରସିକୁଲ୍ୟା, ଋଷିକୁଲ୍ୟା ଯେଉଁଟା, ଆଉ ବ୍ରହ୍ମପୁର, ଭଞ୍ଜନଗର, କବିସୁର ସୂର୍ଯ୍ୟନଗର ହେଲା। ତ ଇଏ ହେଲା ଗଞ୍ଜାମର। ମୟୂରଭଞ୍ଜର ହେଲା ୱେଷ୍ଟ ମୟୂରଭଞ୍ଜ, ରାଇରଙ୍ଗପୁର ଆଉ ଖିଚିଂ, କରାଞ୍ଜିଆ, ଏଇସବୁ ହେଲା ମୟୂରଭଞ୍ଜର ହେଲା। ତାପରେ ଯେଉଁଟା ଅଛି ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ଟା ଡିଭାଇଡ଼ ହୋଇକି ହେବା ଦରକାର ବୋଲି ଆସିଛି ପ୍ରସ୍ତାବ। ବୋନାଇ, ରାଉରକେଲା ଆଉ ବେଦବ୍ୟାସ, ଏ ତିନିଟା ଡିଷ୍ଟ୍ରିକ୍ଟ ହେବାକୁ। ଆଉ ପୁଣି ସେଇଭଳିଆ ହେଲା, ତ ସେଇଭଳିଆ ଟିଟଲାଗଡ଼ ଆଉ କଣ୍ଟାବାଞ୍ଜି, ପାଟନାଗଡ଼, ଏସବୁ ଡିଭାଇଡ଼ ହେଇକି ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଡିଭାଇଡ଼ ହେଇକି ଏସବୁ ଡିଷ୍ଟ୍ରିକ୍ଟ ହେବ ହେଲା। ଟିଟଲାଗଡ଼, କଣ୍ଟାବାଞ୍ଜି, ପଟନାଗଡ଼ ହେଲା। ସେଇଭଳିଆ ଅନୁଗୁଳ, ତାଳଚେର ଆଉ ପାଲହରା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସିଏ ବି ଅନୁଗୁଳଟା ଡିଭାଇଡ଼ ହେଇକି ତାଳଚେର ଆଉ ପାଲହରା ହେଇଯିବ। ହଁ, ସେଇଭଳିଆ ଅର୍ ଆଉ ଏଇଠି ଅଛି କ'ଣ, ନୀଳଗିରି, ସୋର, ଇଏ ଜଳେଶ୍ୱର, ଏସବୁ ବାଲେଶ୍ୱର ଡିଭାଇଡ଼ ହେଇକି ହେବାକୁ ଯାଉଛି। ଚଣ୍ଡିଖୋଲ ଆଉ ଆଠଗଡ଼, ଇଏ ସବୁ ଡିଭାଇଡ଼ ହେଇକି ହେଇଯିବ କଟକ ହେଲା। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଅଲଗା ହେଇଯିବ ଖୋର୍ଦ୍ଧାଠୁ। ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ହେବ, ଯେଉଁଟାକି ଖୋର୍ଦ୍ଧାଠାରୁ ଅଲଗା ହେଇଯିବ। ଆଉ ସବୁ ଅଛି, ଯେଉଁଟାକି ପଦମପୁର, ଧର୍ମଗଡ଼ ହେଲା, ଆଉ କୁଚିନ୍ଦା, ବାଲିଗୁଡ଼ା, ଆନନ୍ଦପୁର, ନିମାପଡ଼ା, ଗୁଣପୁର ହେଲା। ନିମାପଡ଼ା, ଗୁଣପୁର ଆଉ ଜୟପୁର, ଏସବୁ ଡିଷ୍ଟ୍ରିକ୍ଟ ସବୁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଅଲଗା ହେବ। କଳାହାଣ୍ଡି, ସମ୍ବଲପୁର, କନ୍ଧମାଳ, କେଉଁଝର, ପୁରୀ, ଏଇସବୁ ସବୁ ଡିଭାଇଡ଼ ହେବାକୁ ଯାଉଛି ହେଲା। ଇଏ ତାଙ୍କ ପାଖକୁ ଆସିଛି, ପ୍ରସ୍ତାବ ଆସିଛି। ତ ଏଇସବୁ ଡିଭାଇଡ଼ ହେବ। ପୁଣି 66ଟା ସବ୍ ଡିଭିଜନ୍ ଅଛି, ସିଏ ବି ହେବାକୁ ଯାଉଛି। ଏଇଟା ଆଲୋକେଟ୍ କରାଯାଇଛି, ବଟ୍ ଏଇଟା କିଛି ଫୁଲ୍ ଫାଇନାଲ୍ ହେଇନି। ହଁ।